ଅଗଣିତ ଦର୍ଶକ ନମସ୍କାର। ବର୍ତ୍ତମାନ ଆମର ଆଜି ନାଚ ଚାଲିଛି ଆମର କୋଉଠି ଆମ ବାରଙ୍ଗାଡ଼ିଆ ପାଖରେ ଆମର ନାଚ ଚାଲିଛି ଆଜି ଗୋପାଳପୁର ପାଖରେ ଖଣ୍ଡିଆ ବନ୍ଧ। ଆଉ ଆମର ବହି ଆଜି ହେଉଛି ଲବକୁଶ ବହି। ଆମର ବର୍ତ୍ତମାନ ସିନ୍ ଚାଲିଛି ଧୋବା ଧୋବଣୀ। ଆଉ ଆମର ବାପୁ ଆମ ଅଛନ୍ତି ଆଜି ବାଲ୍ମୀକି ଅଭିନୟରେ। ଆଉ କ'ଣ କୁହନ୍ତୁ ଦର୍ଶକ ଆମର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ମୋତେ ତ ସଦାବେଳେ ରାବଣ ଭୂମିକାରେ ଦେଖୁଛନ୍ତି। ବାଲ୍ମୀକି ମୁଁ ବାହାରେ କ୍ୱଚିତ ବାହାରେ, ଆଜି ବାଲ୍ମୀକି ଭୂମିକାରେ ଅଛି। ଆଉ ଭଲ ଲାଗିବ, ଆଶା କରୁଛି ସିନ୍ ଭଲ କରିବି। ଆଉ ଶୀତକୁ ତ ଟିକେ ଖାଲି ଦେହକୁ ଟିକେ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ସଦାବେଳେ ପିନ୍ଧିବାକୁ, ଶୀତକୁ ଖାଲି ଦେହକୁ ଟିକେ ଅବାଗିଆ ଅବାଗିଆ ଲାଗୁଛି। ତଥାପି ବାଲ୍ମୀକି ସିନ୍ ଭଲ ହେବ। ନିହାତି କନଫିଡେନ୍ସ ଅଛି ମାନେ ଭଲ ହେବ ମାମୁଙ୍କର ଜଣାପଡ଼ିଲାଣି। କାହିଁକିନା ସେ ଆମର 6 ଦିନ ବର୍ତ୍ତମାନ ଆଜି ସେ 6-7 ଦିନ ପ୍ରୋଗ୍ରାମ୍ ହେଇଗଲାଣି। ଆଉ ଦିନ ରାତି ପ୍ରୋଗ୍ରାମ୍ ଗୁଡ଼ାଏ ଦିନ କରିଦେଲି, ବହୁତ ହାଲିଆ ହରକତ ଲାଗୁଛି। ଆଉ ଆମର ତ ଛବି ଭାଇ ଅର୍ଗାନ ବଜେଇ କ'ଣ ସିଏ ଆସିକି ଆମର ବର୍ତ୍ତମାନ ପେଣ୍ଟିଂରେ ଲାଗି ପଡ଼ିଛନ୍ତି। ଛବି ଭାଇ ଆମ ଦର୍ଶକ ଭାଇମାନଙ୍କୁ କ'ଣ କହିବେ ତ ମଣିନାଗର ରହିକି ବହୁତ ଚର୍ଚ୍ଚିତ ହୋଇଯାଇଥିଲେ। ଆପଣ ଲୋକଲୋଚନକୁ ପଳେଇ ଆସିଥିଲେ। ଏବେ କୁହନ୍ତୁ ଆମର ଦର୍ଶକ ଭାଇମାନଙ୍କୁ କିଛି। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ମୋର ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଏବଂ ବିତି ଯାଇଥିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଶୁଭି କଳାପ୍ରେମୀ ଦର୍ଶକ ସମାଜ ଆପଣମାନଙ୍କୁ ବେଶୀ କିଛି ନ କହି କାମ ଚାଲିଛି। ଆମର ଜଣେ ପିଲା ଆସିକି ଅଶୋକ ବାବୁ ବୋଲି ବସୁଛନ୍ତି କି ବଡ଼ ଯେହେତୁ ଆଜି ପେଣ୍ଟର ଆସିନାହାନ୍ତି, ମୁଁ ମୋର କାମ କିଛି କରିଦେଉଛି। ତେଣୁକରି ଯାହା ହେବ ଭଲ ହେବ। ଆଜି ବାପୁ ବାବୁ ଆମର ଅଛନ୍ତି ବାଲ୍ମୀକି ଭୂମିକାରେ। ଆପଣ ପ୍ରାୟ ଆଙ୍କୁ ରାବଣ ଭୂମିକାରେ ଦେଖିଥିବେ। କେନ୍ଦୁପଲ୍ଲୀ ପାଟିରେ ବହୁତ ଚର୍ଚ୍ଚିତ ଖଳନାୟକ ଯିଏକି ବାପୁ ବାବୁ ଆଜି ବହୁତ ଭଲ ରୋଲ୍ କରିଛନ୍ତି ବାଲ୍ମୀକି। ଦେଖେ ଯାଉ ଭଗବାନ ଆଶୀର୍ବାଦ ସବୁବେଳେ ଆମମାନଙ୍କ ଉପରେ ଥାଉ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଏମିତି ଚ୍ୟାନେଲ୍ ନାଁଟା ପ୍ରିୟା ଚ୍ୟାନେଲ୍ଟାକୁ ହାର୍ଦ୍ଦିକ ଭଲ ପାଇବା ଦିଅନ୍ତୁ। ବାସ୍, ଜୟ ଜଗନ୍ନାଥ। ତ ଆମର ଛବି ଭାଇ ତ କହିଲେ ବର୍ତ୍ତମାନ ଆମର ଆଜି ଆସିଛନ୍ତି ପୁଣି ନିହାତି ଛବି ତ ପେଣ୍ଟିଂ ଚାଲିଛି। ଆମର ପେଣ୍ଟିଂ ରଖା ହେଇଯିବ। ଆମର ବର୍ତ୍ତମାନ କୁନି କୁନି ବାଳକ ଦୁଇଟା ଆମର ଆଇଛନ୍ତି ଆଜି ଲବକୁଶ, ଅତି ଛୋଟ ଛୋଟ ପିଲା ଦୁଇଟା। ଆଉ ଆମର ତ ଇଏ ନୀଲୁ ଭାଇ ଶୋଇଛନ୍ତି, ବର୍ତ୍ତମାନ ରାମ ଭାଇ ଆମର ଶୋଇଛନ୍ତି ବର୍ତ୍ତମାନ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ କରୁଛନ୍ତି ଦର୍ଶକ ଭାଇ ଆମର ପଳେଇ ଆସନ୍ତି ଦେଖିବାକୁ। ଆଉ ଆସନ୍ତୁ ଦେଖିବା ବର୍ତ୍ତମାନ ଆମର ନାଟକ କିଭଳି ପରିବେଷଣ ଚାଲିଛି। ଦବା ଏମିତି ମାଇ ପପଲି ତୋର କଥା ସବୁ ଅଛି ସଭାରି ରଚ କରି ଆରି ରଚ କରି ମତେ ଅଚଛାରି ଗାରି ଗାରି ପାପା ଘର ଗଲେ ଝିଅ କି ବନ୍ଦି ଘୁମିଲା ରଚ କରି ଆରି ରଚ କରି ପୁଣି ଯାଉ ଦୂର ପୁଣା ସମୟରେ ଶିରକୁ ନନ୍ଦନ ମାତ୍ର ବୁଲି ଯାଇଥିଲେ ରଜକ ରଜକି ଗଳି ଲାଗିଥିଲେ ମନରେ